ଓମ୍ ଶ୍ରୀ ସାଇରାମ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା 16 ଫେବୃଆରୀ 2025ରୁ 22 ଫେବୃଆରୀ 2025 ଏହି ରାଶି ଗୁଡ଼ିକ ହେବେ ଭାଗ୍ୟବାନ। ଗ୍ରହ ଗତି ଯୋଗୁଁ ସାପ୍ତାହିକ ରାଶିଫଳ ଆକଳନ କରାଯାଏ। ଗ୍ରହ ମାନଙ୍କର ଗତିବିଧି ହେତୁ ଆସନ୍ତା ସପ୍ତାହ କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଅନ୍ୟ ରାଶି ଗୁଡ଼ିକ ସାବଧାନ ହେବା ଆବଶ୍ୟକ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହରେ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ବହୁତ ଭଲ ସ୍ଥିତିରେ ଅଛି। ବ୍ୟୟ ଅପେକ୍ଷା ଆୟର ପରିମାଣ ଅଧିକ ହେବ। ଚାକିରି କ୍ଷେତ୍ରରେ ଶୁଭଫଳ ପାଇବେ। ସପ୍ତାହ ଆରମ୍ଭରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶତ୍ରୁମାନଙ୍କ ପ୍ରତି ଜଗି ରଖି ଚଳନ୍ତୁ। ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ବେଶୀ ଖର୍ଚ୍ଚ ଏ ସପ୍ତାହରେ ହୋଇପାରେ। ଆପଣଙ୍କର ପ୍ରେମ ସମ୍ପର୍କ ଜୀବନସାଥୀ ଭଲ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହରେ ଚାକିରି ଓ ବ୍ୟବସାୟରେ ଭଲ ଅଛି। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ସପ୍ତାହ ଆରମ୍ଭରେ ଆପଣଙ୍କର ମନ ବିଚଳିତ ରହିପାରେ। ପ୍ରେମ କ୍ଷେତ୍ରରେ ବହୁତ ଭଲ ରହିଛି। ସନ୍ତାନ ଓ ପରିବାରରେ ହସ ଓ ଖୁସିର ସମୟ ବିତାଇବେ। ତୁମେ ତୁମ ଜୀବନ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହରେ ଜଗି ରଖି ଚଳନ୍ତୁ। ତୁମର ଜୀବନ ସାଥୀ ସହିତ ଉତ୍ଥାନ ଓ ପତନର ଉନ୍ନତି ଆସିଛି ଓ ପ୍ରେମ ଓ ସନ୍ତାନର ଅବସ୍ଥା ବହୁତ ଭଲ ରହିଛି। ବ୍ୟବସାୟ ବହୁତ ଭଲ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଭଲ ରହିଛି। ଆପଣ ଭାବ ପ୍ରବଣ ଭାବରେ କିଛି ଗୁରୁତ୍ୱ ବିଷୟରେ କିଛି ନିଷ୍ପତ୍ତି ନିଅ ନାହିଁ, ଏହା କ୍ଷତି ଘଟାଇବ। ଶେଷରେ ତୁମେ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଓ ପରିବାର ପ୍ରତି ଯତ୍ନ ନିଅନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ ଏ ସପ୍ତାହରେ ସ୍ୱାସ୍ଥ୍ୟ ପ୍ରତି ଓ ଉନ୍ନତି ଓ ଅବନତି ଘଟିବ। ବ୍ୟବସାୟରେ କ୍ଷେତ୍ରରେ ଆପଣଙ୍କ ମଧ୍ୟମ ଧରଣରେ ଆୟ ମିଳିବ। ପ୍ରେମ ଜନିତ କ୍ଷେତ୍ରରେ ଆପଣଙ୍କର ଭଲ ରହିବ। ନାକ ଓ କାନ କିଛି ସମସ୍ୟା ଦେଖାଦେଇପାରେ। ଘରୋଇ ଅସନ୍ତୋଷ କିଛି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ଏ ସପ୍ତାହରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଭଲ ଅଛି। ପୁରାତନ ରୋଗରୁ ମୁକ୍ତି ପାଇବେ। ପ୍ରେମ ଓ ସନ୍ତାନ କ୍ଷେତ୍ରରେ ବହୁତ ଉନ୍ନତି ହେବ। ବ୍ୟବସାୟ କ୍ଷେତ୍ରରେ ବ୍ୟୟ ଅପେକ୍ଷା ଆୟ ଅଧିକ ରହିବ। ଚାକିରି କ୍ଷେତ୍ରରେ ଉନ୍ନତି ଓ ପ୍ରମୋସନ ଯୋଗ ରହିଛି। ଆପଣଙ୍କର ମୂଲ୍ୟବାନ ଦ୍ରବ୍ୟ କିଣିବାର ସମ୍ଭାବନା ଅଛି। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ଏ ସପ୍ତାହରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଭଲ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ପ୍ରଶଂସା ମିଳିବ। ଆୟ ସ୍ଥିର ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳ ହେବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଏ ସପ୍ତାହରେ ଉତ୍ତମ ସ୍ୱାସ୍ଥ୍ୟ ରହିବ, କିନ୍ତୁ ଟିକିଏ ନକାରାତ୍ମକ ହେବ। ପ୍ରେମ ଓ ପିଲାମାନଙ୍କର ଅବସ୍ଥା ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ ଆୟର ପରିମାଣ ବୃଦ୍ଧି ରହିବ। ପରିବାରରେ ଖୁସି ରହିବ। ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ ଏ ସପ୍ତାହରେ ସ୍ୱାସ୍ଥ୍ୟ ମଧ୍ୟମ ଧରଣ ରହିବ। ପ୍ରେମ ଓ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟ ଓ ବାଣିଜ୍ୟ ବହୁତ ଭଲ ହେବ ଓ ଆୟର ପରିମାଣ ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ଉପରିଷ୍ଠ ବ୍ୟକ୍ତିଙ୍କ ପ୍ରଶଂସା ପାଇବ। ଭ୍ରମଣ ଯୋଗ ଅଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଭଲ ହେବ। ଧନୁ ରାଶି। ଧନୁରାଶି ବ୍ୟକ୍ତିମାନେ ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ପୁରାତନ ରୋଗରୁ ମୁକ୍ତି ମିଳିବ। ପ୍ରେମ ଓ ସନ୍ତାନ ପାରିବାରିକ କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଘଟିବ ଓ ଆୟର ପରିମାଣ ବୃଦ୍ଧି ଘଟିବ। କରଜ ଦେଇଥିବା ଟଙ୍କା ଫେରସ୍ତ ପାଇବେ। ଚାକିରି କ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ। ମକର ରାଶି। ମକର ରାଶି ବ୍ୟକ୍ତିମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଅଛି। ନୂତନ ବ୍ୟବସାୟ ବ୍ୟୟ ଅପେକ୍ଷା ଆୟ ଅଧିକ ହେବ। ଚାକିରି କ୍ଷେତ୍ରରେ ପ୍ରଶଂସା ପାଇବେ। ଆପଣଙ୍କ ଜୀବନସାଥୀ ଓ ପ୍ରେମ ସମ୍ପର୍କ ମଧ୍ୟ ରହିବ। ଆପଣ ଭ୍ରମଣରେ ସଫଳ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ମିଳିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ସପ୍ତାହରେ ଆପଣଙ୍କୁ ଭାଗ୍ୟ ସାଥ ଦେବ। ସରକାର କ୍ଷେତ୍ରରେ ପ୍ରମୋସନ ଓ ପ୍ରଶଂସା ଯୋଗ ରହିଛି। ବ୍ୟବସାୟ ଓ ବାଣିଜ୍ୟର ଉନ୍ନତିରୁ ଉନ୍ନତି କରିବେ। ଆୟର ପରିମାଣ ବଢ଼ିବ। କୋର୍ଟ କଚେରୀ ବିଜୟ ଲାଭ କରିବେ। ପରିବାର ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୁରାତନ ରୋଗରୁ ମୁକ୍ତି ମିଳିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ ଏ ସପ୍ତାହରେ ବ୍ୟବସାୟ ଓ ବାଣିଜ୍ୟ ଭଲ ଚାଲିବ। ସପ୍ତାହ ଆରମ୍ଭରେ ନିଜ ସ୍ୱାସ୍ଥ୍ୟ ଓ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସା ମିଳିବ। ସମାଜରେ ଆପଣ ଉଚ୍ଚ ପ୍ରଶଂସା ହେବେ। ଆୟର ପରିମାଣ ବଢ଼ିବ। ସ୍ୱାସ୍ଥ୍ୟ ଆପଣଙ୍କ ଠିକ୍ ରହିବ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।